ତିଆରି ହେବ, ନାଇଟ୍ରୋଜେନ ତିଆରି ହେବ। ଆମର ଆଣ୍ଠୁ ବଥା, ଏଇ ଘୁଟନା ବଥା, ପାଦ ତଳ ବଥା, ଏଗୁଡାକ ସବୁ ଆପଣଙ୍କର ଦେଖେଇବ। ଆପଣ ଭଲ ଭଲ ଖାଦ୍ୟ ନଅ ଭଜା ଛଅ ତିଅଣ ଖାଇଦେଲେ ସିନା, ଯଦି ଆପଣଙ୍କର ହଜମ ପ୍ରକ୍ରିୟାଟା ନାହିଁ, ତାହେଲେ ଏଇ ଯୋଉ 11 ଇଏ 9, 11, 13 ଆପଣଙ୍କ ଦେହରେ ଭଲ କି ମିଶିବନି, ଆପଣଙ୍କ ବିଭିନ୍ନ ପ୍ରକାର ରୋଗ ତିଆରି ହେବ। ସେଥିପାଇଁ ଏ ଭଲ ଜିନିଷ ଖାଇବା ଆଗରୁ ଆପଣଙ୍କର ଭଲ ଜିନିଷ ଖାଦ୍ୟକୁ ଆପଣଙ୍କ ଦେହରେ ମିଶେଇବା ପାଇଁ ଆପଣଙ୍କର ଯୋଉ ଦରକାର ହାର୍ଟ, ଇଏ ଲିଭର, କିଡନୀ ଆଉ ଆପଣଙ୍କର ଇଣ୍ଟେଷ୍ଟାଇନ, ଲାର୍ଜ ଇଣ୍ଟେଷ୍ଟାଇନ, ପାକସ୍ଥଳୀ, ପାନକ୍ରିଆଜ, ଏଗୁଡାକ ଠିକ ଅଛି କି ନାହିଁ ଆପଣଙ୍କୁ ଜାଣିବା ପାଇଁ ପଡିବ। ଆଉ ସେ ଜାଣିବା ପାଇଁ ହେଲେ ଆମର ଏଇ ଯୋଉ ପାରାମିଟର ଅଛି, ଏଇ ପାରାମିଟରଟାକୁ ଆପଣଙ୍କୁ ଭଲ ଭାବରେ ଶିଖିବା ପାଇଁ ପଡିବ। ଲାଇଟ୍, ଲାଇଜିନ୍, ଟ୍ରାଇପ୍ଟୋଫାନ, ଫେନଲାଇନ୍, ମେଥିଓନାଇନ୍, ଥ୍ରେଓନାଇନ୍, ଆଇସୋଲାଇନ୍, ଲୋଇସିନ୍, ବେଲିନ୍, ହିଷ୍ଟିଡାଇନ୍ ଏବଂ ଆର୍ଗିନାଇନ୍। ଏଇ ଯୋଉ ଆର୍ଗିନାଇନ୍, ଏଗୁଡାକ ଆପଣଙ୍କୁ ସବୁ ଭିତରେ ଜାଣିବା ପାଇଁ ପଡିବ। ଲାଇଜିନ୍ ର କାମ କଣ, ଟ୍ରାଇପ୍ଟୋଫାନ ର କାମ କଣ, ଫେନୋଲାଇନ୍ ର କାମ କଣ, ମେଥିଓନାଇନ୍ ର କାମ କଣ, ଥେରିଓନାଇନ୍ ର କାମ କଣ। ଏଇ ଯୋଉ ଆମର 10 ପ୍ରକାର ଆମିନୋ ଏସିଡ ଦେଖେଇଲି, ଯୋଉ ପ୍ରୋଟିନ ଦେଖେଇଲି, ଏଇଠୁ ମନେ ରଖନ୍ତୁ, ସାତ ପ୍ରକାର ଆମିନୋ ଏସିଡ ଆମର ମୁଣ୍ଡକୁ ଦରକାର, ମୁଣ୍ଡକୁ ଦରକାର। ଭଲ ଭାବରେ ଜାଣିଥାନ୍ତୁ, କୌଣସି ଯଦି ଆପଣଙ୍କର ଅଭାବ ରହୁଛି ଏଇ ଯୋଉ ଲାଇଜିନ୍, ଟ୍ରାଇପ୍ଟୋଫାନ, ଫେନଲାଇନ୍, 100% ଆପଣଙ୍କର ପ୍ରଥମେ ମୁଣ୍ଡରେ ଆପଣଙ୍କର ପ୍ରଭାବଟା ପଡିବ। ମୁଣ୍ଡରେ ପ୍ରଭାବଟା ପଡିଲେ ଆପଣ କିଛି ଜାଣିପାରିବେନି। ଆପଣଙ୍କର ମୁଣ୍ଡ ଯୋଉ କଣ୍ଟ୍ରୋଲ କରୁଛି ଆମର, ଆମେ ବାରମ୍ବାର ମୁଁ କହିଛି, ଆଗ ଥର ବି କହିଥିଲି, ଆମର ମୁଣ୍ଡ ଆମର ଶରୀରକୁ ପୁରା କଣ୍ଟ୍ରୋଲ କରୁଛି। ଆମର ଘରରେ ଯେମିତି ଆମର ମାଲିକ ଯିଏ, ଘରର ମୁଖିଆ, ହେଡ ଯୋଉ କହୁଛୁ, ଆମର ଶରୀରର ହେଡ ହଉଛି ବ୍ରେନ୍। ଏ ବ୍ରେନ୍ ଆପଣଙ୍କର ଠିକ ଭାବରେ କାମ କରିବନି ଏବଂ ଆପଣଙ୍କର ଶରୀରରେ ବିଭିନ୍ନ ପ୍ରକାର ରୋଗ ବଢେଇବ। ତେଣୁ କି ଏଇଟାକୁ ଆପଣ ଧ୍ୟାନରେ ରଖିବା ପାଇଁ ପଡିବ। ଆଉ ଏଇ ତିନିଟା ଜିନିଷ ଦେଖନ୍ତୁ। କ୍ଲିନ ଏୟାର, ଯୋଉ ଆମର କ୍ଲିନ ଏୟାର ଦରକାର, ଆଜିକା ସମୟରେ କ୍ଲିନ ଏୟାର ମିଳିବାଟା ଭାରି କଷ୍ଟ। ତେଣୁକି ଏ କ୍ଲିନ ଏୟାର ଆପଣଙ୍କୁ କେମିତି ମିଳିବ, ମୁଁ ଆପଣମାନଙ୍କୁ କହିବି। ୱାଟର, କ୍ଲିୟର ୱାଟର ମାନେ ପୁରା ସ୍ୱଚ୍ଛ ପାଣି, ସ୍ୱଚ୍ଛ ଜଳ, ଆପଣଙ୍କର ବିଶୁଦ୍ଧ ଜଳ କୋଉଠି ମିଳିବ, ସେଟା ବି ମୁଁ କହିବି। ଆଉ ଆପଣଙ୍କର କଣ ନଅ ଛଅ ଇଏ ନଅ ଭଜା ଛଅ ତିଅଣ ଯୋଉ କଥା କହିଛି, ହାଇଜେନିକ ଫୁଡ ମାନେ ସ୍ୱାସ୍ତିକ ପୋଷକ ତତ୍ଵ କୋଉଠି ମିଳିବ, ସେ ଜିନିଷଟା ବି ମୁଁ ଆପଣମାନଙ୍କୁ କହିବି। ଯୋଉ 9, 11, 13, 9 ପ୍ରୋଟିନ, 11 ଭିଟାମିନ, 13 ମିନେରାଲ କୋଉଠୁ ମିଳିବ, ସେ ଜିନିଷଟା ଆପଣ ଭଲ କରି ଦେଖନ୍ତୁ। ଆପଣଙ୍କର ସ୍ୱଚ୍ଛ ଏୟାର ଯଦି ଆପଣଙ୍କର ପାଇବା ଦରକାର, ଖରାପ ଏୟାରଟାକୁ ଆମେ ବ୍ୟବହାର କରିବା, କିନ୍ତୁ ଆମର ଶରୀର ଯୋଉ ଆମର ସେଲ୍ ମାନେ ସ୍ୱଚ୍ଛ ବାୟୁମଣ୍ଡଳରେ ପାଇବେ, ସେଇଟା ହଉଛି କଣ ଆପଣଙ୍କର ଆଣ୍ଟି ପଲ୍ୟୁସନ। ଆଣ୍ଟି ପଲ୍ୟୁସନ ଯଦି ଆପଣ ଏଭ୍ରିଡେ 5 ଡ୍ରପ୍ସ ପିଉଛନ୍ତି ସକାଳ ସନ୍ଧ୍ୟା, ତାହେଲେ ମନେ ରଖନ୍ତୁ, ଜୀବନରେ ଆପଣଙ୍କର ଲଙ୍ଗସ କେବେ ଖରାପ ହେବନି। ଲଙ୍ଗସ ଖରାପ ନହେଲେ ଆପଣଙ୍କର ଶରୀର ଏବଂ 100% ଆପଣଙ୍କର ଅକ୍ସିଜେନ ପାଇବ, 100% କେବେ ଖରାପ ହେବନି। ଆମର ଯୋଉ ଆମେ ବାରମ୍ବାର କହୁଛୁ, ଆମ ପାଖରେ ଯୋଉ ଅକ୍ସିମିଟର, ଅକ୍ସିମିଟର କହୁଛୁ, ଅକ୍ସିମିଟର ମାପିଲେ ଆପଣ 100%, 99% ଆପଣଙ୍କର ଦେଖେଇବ। ଦ୍ୱିତୀୟରେ କଣ ଅଛି? ଆମର ବିଶୁଦ୍ଧ ଜଳ। ଯୋଉ ବିଶୁଦ୍ଧ ଜଳ ଆମ ପାଖରେ ରହିଛି, ମୋ ପାଖରେ ବି ଅଛି, ଏ ଯୋଉ ଆମର ଆଲକାଲାଇନ ୱାଟର। ଆମର ସେଲ୍ କେତେବେଳେ ଏମିତି ନର୍ମାଲ ପାଣି ପିଏନି। ବାରମ୍ବାର ମୁଁ କହିଛି, ଆମର ସେଲ୍ ଯୋଉ ଆମେ ନର୍ମାଲ ପାଣି ପିଉ, ସେଗୁଡାକ ଆମର ଶରୀର ଆଲକାଲାଇନ କରିବ ଏବଂ ଆଲକାଲାଇନ କଲା ପରେ ଯାଇକି ଆମର ସେର ଆମର ସେଲ୍ ଗୁଡାକ ସେମାନେ ବ୍ୟବହାର କରିବେ, ତାକୁ ପିଇବେ। ଯଦି ଆପଣ ବିଶୁଦ୍ଧ ଜଳ ବା ଆଲକାଲାଇନ ପାଣି ପିଉନାହାନ୍ତି, ତାହେଲେ କଣ ହବ? ଆମର ଶରୀର ଧୀରେ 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 ଆମର ଯୋଉ କିଡନୀ ଅଛି, ଯୋଉ କିଡନୀଟାକୁ ଆମେ ପ୍ରେସର ଦେବା, କିଡନୀ ଧୀରେ ଧୀରେ ଖରାପ ହେବ, ଆଲକାଲାଇନ ତିଆରି କରିପାରିବନି, ଆମର ଶରୀର ଧୀରେ ଧୀରେ ଡ୍ୟାମେଜ ହେବ। ଆଉ ସବୁଠୁ ଭଲ ଅଛି ଚାଗା ପ୍ରଡକ୍ଟ, ଯୋଉଟା 9, 6, 13ରେ ଭର୍ତ୍ତି ହେଇଛି। ସେ ଜିନିଷଟା କଣ? ଆମର 11 ଇଏ 9 ପ୍ରକାର ପ୍ରୋଟିନ, 11 ପ୍ରକାରର ଭିଟାମିନ, 13 ପ୍ରକାର ମିନେରାଲ ଭର୍ତ୍ତି ହେଇକି ଅଛି ଚାଗା। ତ ଏଇ ସବୁ ଜିନିଷ ଆମ ପାଖରେ ଭର୍ତ୍ତି ହେଇଛି। ଏଗୁଡାକ ଆପଣ ଡେଲି ଡେଲି ବ୍ୟବହାର କରନ୍ତୁ ଏବଂ ସୁସ୍ଥ ରହନ୍ତୁ। ତେଣୁକି ତା ଭିତରେ ଆପଣଙ୍କର ଲଙ୍ଗସ, ଯୋଉ ଲଙ୍ଗସ କଥା ମୁଁ କହିଲି, ସେ ଲଙ୍ଗସ ଟା ଆପଣଙ୍କର ଠିକ କାମ କରୁଛି କି ନାହିଁ, ଆମ ଯୋଉ ପାରାମିଟର ଅଛି, ପାରାମିଟରକୁ ଆପଣ ଭଲ କରି ଜାଣନ୍ତୁ। ଭଲ କି ଜାଣିଲା ପରେ କଣ ହବ? ଆପଣ ଭାଇଟାଲ କାପାସିଟି କଣ, ଲଙ୍ଗ କାପାସିଟି କଣ, ଏୟାରୱେ ରେଜିଷ୍ଟାନ୍ସ କଣ, ଏରିଟେରିଆଲ ଅକ୍ସିଜେନ କଣ୍ଟେଣ୍ଟ କଣ, ଏଗୁଡାକ ସବୁ ଜାଣିପାରିବେ। ଆପଣଙ୍କ ଶରୀରରେ ଯୋଉ ପ୍ରୋବ୍ଲେମଟା ଆପଣ ନିଜେ ଜାଣିପାରିବେ ଏବଂ ନିଜେ ଜାଣିଲା ପରେ ଆପଣଙ୍କୁ ଆଣ୍ଟି ପଲ୍ୟୁସନ ଦରକାର ଅଛି କି ନାହିଁ, ଆପଣଙ୍କୁ ଆଲକାଲାଇନ ପାଣି ଦରକାର ଅଛି କି ନାହିଁ, ଆପଣଙ୍କୁ କଣ କଣ ଦରକାର, ସବୁ ଆପଣ ନିଜେ ଜାଣିପାରିବେ। ତ ଏଇ ଯୋଉ ପାରାମିଟରରେ ଆମେ ଜାଣିପାରିବା ଆମର ଲଙ୍ଗସର ଯୋଉ ଆମର ଶରୀରର ମୁଖ୍ୟ ଜିନିଷ ଅକ୍ସିଜେନ ଦରକାର। ପୁରା ଲାଷ୍ଟ ପାରାମିଟର ଦେଖନ୍ତୁ, ଏରିଟେରିଆଲ ଅକ୍ସିଜେନ କଣ୍ଟେଣ୍ଟ, ମାନେ ଆମର ଶରୀରରେ, ଆମର ଶରୀର ଭିତରେ ଯୋଉ ଧମନୀ ଅଛି, ସେ ଧମନୀ ଭିତରେ ଅକ୍ସିଜେନ ଅଛି କି ନାହିଁ ଠିକ ଭାବରେ ଆମେ ଜାଣିପାରିବା, ଯୋଉଟା କି ଆପଣ କୋଉଠି ଜାଣିପାରିବେନି, କୌଣସି ଲ୍ୟାବରେ ଜାଣିପାରିବେନି। ଆପଣ ଏମ୍ସ ଯାଆନ୍ତୁ, କୁଆଡେ ଯାଆନ୍ତୁ, କୋଉଠି ଜାଣିପାରିବେନି। ଆପଣ ଭାବିବେ ମୁଁ ଠିକ ଅଛି। ଧୀରେ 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 ଆମର ଶରୀର ଆପଣଙ୍କର ଡ୍ୟାମେଜ ହେଇଯିବ। ଠିକ ଅଛି, ତେଣୁକି ତାକୁ ଧ୍ୟାନ ଭଲ ଭାବରେ ଦିଅନ୍ତୁ। ତା ସହିତ ଆପଣଙ୍କର ହଜମ ପ୍ରକ୍ରିୟା, ହଜମ ପ୍ରକ୍ରିୟାର ଅଙ୍ଗ ପ୍ରତ୍ୟଙ୍ଗ, ହଜମ ପ୍ରକ୍ରିୟାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକୁ ଆପଣଙ୍କୁ ଜାଣିବା ପାଇଁ ପଡିବ। କେତେ ଗୁଡାଏ ଅଛି, ଏଗୁଡାକ ଭିତରୁ କୋଉଟା ଲିଭର ଠିକ ଅଛି କି ନାହିଁ, ଷ୍ଟମାକ ଠିକ ଅଛି କି ନାହିଁ, ପାନକ୍ରିଆଜ ଠିକ ଅଛି କି ନାହିଁ, ଇଣ୍ଟେଷ୍ଟାଇନ ଠିକ ଅଛି କି ନାହିଁ, ଅନ୍ତନଳୀ ଠିକ ଅଛି କି ନାହିଁ, କିଡନୀ ଠିକ ଅଛି କି ନାହିଁ, ଆମର ମଳଦ୍ୱାର ଠିକ ଅଛି କି ନାହିଁ, ସବୁ ଯାକ ଜିନିଷ ଆମର ଗୋଟେ ଜାଗାରେ ଆମେ ଜାଣିପାରିବା। ସେଇଟା ହଉଛି କ୍ୟୁମାର ମେସିନ। ସେ କ୍ୟୁମାର ମେସିନଟା ଏତେ ଇମ୍ପୋର୍ଟାଣ୍ଟ, ଯୋଉମାନେ ଜାଣିନାହାନ୍ତି, ଯଦି ମାଙ୍କଡକୁ ଆପଣଙ୍କର ସୁନାହାର ଦିଆଯିବ, ସିଏ ସୁନାଟାକୁ ଚିହ୍ନିନି, ସିଏ ଫିଙ୍ଗିଦବ। ସେଇଭଳିଆ ଯୋଉମାନେ କ୍ୟୁମାର ମେସିନକୁ ଜାଣିନାହାନ୍ତି, ତାକୁ ଯଦି ନେଇକି ଆପଣ କ୍ୟୁମାର ମେସିନର ରିପୋର୍ଟ ଦେଖେଇବେ, ସିଏ କଣ ଆପଣଙ୍କୁ ଆଡଭାଇସ ଦବ? ସିଏ କହିବ ଏଇଟା ସବୁ ବେକାର ଜିନିଷ। ସେଇ ଟାଇପର ଜିନିଷ ଆପଣ ଦେଖନ୍ତୁ। ପୂର୍ବରୁ ଏଇ ସବୁ ମୋ ହାତରେ ଅଛି ଅକ୍ସିମିଟର। ଏଇ ଅକ୍ସିମିଟର ପୂର୍ବରୁ ବ୍ୟବହାର ହଉଥିଲା କି? ହଉନଥିଲା। କିନ୍ତୁ ଏବେ କାହିଁକି ବ୍ୟବହାର ହଉଛି? କରୋନା ଆସିଲା ପରେ। ମୋ ହାତରେ ଗୋଟେ ଅଛି, କଣ ନା ଏଇଟା ଆପଣ ମାନେ ଯଦି ମୋର ଭିଡିଓ ଆସୁଛି ଦେଖିପାରୁଥିବେ, ଏଇଟା ହଉଛି ଆମର କଣ ଥର୍ମୋମିଟର। ଯୋଉ ପୂର୍ବରୁ ଆସୁଥିଲା, ପାଟିରେ ଭର୍ତ୍ତି କର, କାଖ ତଳେ ଦଉଥିଲ, ବିନା ଟଚରେ ଏମିତି ମାରିଲେ ଆପଣଙ୍କର ଟେମ୍ପରେଚର ବଡିର କେତେ ଅଛି ଜାଣିହବ। ସେଇ ଟାଇପର ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ନୂଆ ନୂଆ ଟେକ୍ନୋଲୋଜି। ପ୍ରଥମରେ ଆମର ଘୁରା ଫୁଙ୍କୁଥିଲା କ୍ରିଙ୍ଗ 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 କ୍ରିଙ୍ଗ। ଏବେ ଆମେ ଟଚ୍ କଲେ, ଟିଙ୍ଗ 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 ମାରିଦେଲେ ଆମେରିକାରେ କଣ ହଉଛି, ଆମେରିକାର ପାଣିପାଗ କଣ ହଉଛି, ଆମେରିକାରେ ବର୍ଷା ହଉଛି କି ନାହିଁ, ଆମେ ଏଇଠି ଥାଇକି ଜାଣିପାରିବା। ସେଇ ଟାଇପର ନୂଆ ନୂଆ ଯୋଉ ଟେକ୍ନୋଲୋଜି ଆସୁଛି, ନୂଆ ଟେକ୍ନୋଲୋଜିକୁ ଯଦି ଆପଣ ଆଡପ୍ଟ କରିବେ, ତାହେଲେ ଆଗକୁ ଯାଇପାରିବେ, ନହେଲେ ସେ ପଛରେ ରହିଯିବେ। ଠିକ ଅଛି, ତେଣୁକି ଆମେ ନୂଆ ନୂଆ ଟେକ୍ନୋଲୋଜି, ଯୋଉ ଭାଇମାନେ ଆମର ଅଛନ୍ତି, ଯୋଉମାନେ ହେଲ୍ଥ ପ୍ରଫେସନ ଅଛନ୍ତି, ନୂଆ ନୂଆ ଟେକ୍ନୋଲୋଜିକୁ ଜାଣନ୍ତୁ, ସିମ୍ପଟମକୁ ଜାଣନ୍ତୁ ଏବଂ ଆଗକୁ ବଢନ୍ତୁ, ଲୋକଙ୍କ ସେବା କରିଚାଲନ୍ତୁ। ଠିକ ଅଛି, ଆଗକୁ ଦେଖନ୍ତୁ, ସଂକୋଚନ ପ୍ରସାରଣ। ଏଇ ଯୋଉ ଜିନିଷଟା ଆମର, ଏଇ ଯୋଉ ଜିନିଷ ସଂକୋଚନ ପ୍ରସାରଣ, ଆପଣଙ୍କର ପାକସ୍ଥଳୀରେ ଏଇଭଳିଆ କ୍ରିୟାକର୍ମ ହଉଛି, କାର୍ଯ୍ୟ ସବୁବେଳେ ଅହବରତ ଚାଲିଛି। ଆପଣ ଖାଇଲେ ଆପଣଙ୍କର ଖାଦ୍ୟ ଯୋଉ ବଡ ବଡ ଦାନା ଖାଉଛନ୍ତି, ସେଗୁଡାକ ଛୋଟ ଛୋଟ ହଉଛି। ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଏ କାର୍ଯ୍ୟକ୍ରମ ଆପଣଙ୍କର କୌଣସି ଜାଗାରେ ଜାଣିପାରିବେ ନାହିଁ ଯେ ମୋର ଯୋଉ ପାକସ୍ଥଳୀଟା ସଂକୋଚନ ପ୍ରସାରଣ ଠିକ ଭାବରେ ହଉଛି କି ନାହିଁ, ମୁଁ ଯାହା ଖାଦ୍ୟ ଖାଉଛି ସେଠି ମୋର ଗ୍ରାଇଣ୍ଡିଙ୍ଗ ମେସିନଟା, ଯୋଉ ମୋର ଶିଳ୍ପତାଟା ଠିକ ଚାଲିଛି କି ନାହିଁ, ମୁଁ ଜାଣିପାରୁ ନାହିଁ। କେମିତି ଜାଣିବେ? ଏଇ ଯୋଉ ଜାଣିବାର ସିଷ୍ଟମ କୋଉଠି ନାହିଁ, ସିର୍ଫ ଆମ ପାଖରେ ଅଛି, କ୍ୟୁମାର ମେସିନରେ ଅଛି, ଯୋଉଟା କି ଆପଣଙ୍କର ଜାଣିପାରିବେ। ତାହେଲେ ଆପଣଙ୍କର ପେଟର ଯୋଉ ହଜମ ପ୍ରକ୍ରିୟାର ଶକ୍ତିଟାକୁ ବଢେଇ ପାରିବେ। ଠିକ ଅଛି, ତେଣୁକି ଆଗକୁ ଆପଣ କଣ କରିବେ, ଏଟାକୁ ଭଲ ଭାବରେ ଜାଣନ୍ତୁ। ଏ ପାରାମିଟରଟାକୁ ଆପଣ ଭଲ ଭାବରେ ବୁଝିବେ। ପେପସିନ ସିକ୍ରେସନ କଣ, ଗ୍ୟାଷ୍ଟ୍ରିକ ପେରିଷ୍ଟିସିଆଲ ଫଙ୍କସନ କଣ, ଗ୍ୟାଷ୍ଟ୍ରିକ ଅବଜର୍ଭେସନ ଫଙ୍କସନ କଣ, ସ୍ମଲ ଇଣ୍ଟେଷ୍ଟାଇନ ପେରିଷ୍ଟିସିଆଲ ଫଙ୍କସନ କଣ ଆଉ ସ୍ମଲ ଇଣ୍ଟେଷ୍ଟାଇନ ଅବଜର୍ଭେସନ ଫଙ୍କସନ କଣ, ଏଗୁଡାକ ଆପଣଙ୍କୁ ଜାଣିବା ପାଇଁ ପଡିବ। ଏଗୁଡାକ ଯଦି ଆପଣ ଜାଣୁନାହାନ୍ତି, ଯୋଉ ଡାକ୍ତର ମାନେ ଏଗୁଡାକ ଜାଣିନାହିଁ, ସେ ଡାକ୍ତର ମାନେ କଣ କରିବେ? ଏ ରିପୋର୍ଟକୁ ଫିଙ୍ଗିଦେବେ। ଯଦି ଯୋଉମାନେ ଜାଣିଛନ୍ତି, ସେମାନେ ଏ ଆପଣଙ୍କର ଏଇଟା ହେଇଗଲାଣି, ତାହେଲେ ଏଇ ଜିନିଷଟା ଖାଆନ୍ତୁ, ଏଇଟା କରନ୍ତୁ, ତାହେଲେ ଆପଣଙ୍କର ହଜମ ପ୍ରକ୍ରିୟା ଠିକ ହେବ। ଏଇଠି ଦେଖନ୍ତୁ, ତା ଆଗକୁ ମୁଁ କଣ କହୁଛି, ଅବଶୋଷଣ। ଏଇ ଯୋଉ ଅବଶୋଷଣ ରହୁଛି, ଆପଣ ଯୋଉ ଖାଦ୍ୟଟା ଖାଇଲେ, ଖାଦ୍ୟଟା ଏଇଟା ଦେଖନ୍ତୁ, ରାଇଟ ସାଇଡ ଭିଡିଓରେ ଦେଖନ୍ତୁ, ଯୋଉ ଖାଦ୍ୟ ଖାଇଲେ ସେଇଟା ରକ୍ତରେ ମିଶିବା ଦରକାର। ଯଦି ରକ୍ତରେ ମିଶୁନାହିଁ, ତାହେଲେ ଯୋଉ ନ୍ୟୁଟ୍ରିସନ, ଆଖି ପାଇଁ ଆମେ ଯଦି କିଛି ଭିଟାମିନ ଖାଇଲେ, ବ୍ରେନ ପାଇଁ ଭିଟାମିନ କିଛି ଖାଇଲେ ବା ପ୍ରୋଟିନ କିଛି ଖାଇଲେ, ଆମର ଆଖିକୁ ପହଞ୍ଚିବନି ଭିଟାମିନ, ଆମର ସେ ଝାଡା ପରିସ୍ରା ଆଡେ ବାହାରିଯିବ। ତେଣୁକି ଅବଜରଭେସନ ଆମ ଦେହରେ ମିଶିବା ଦରକାର। ଆଉ ଏଇ ଯୋଉ ଭିଲି ଗୁଡାକ ଅଛି, ଏଇ ଭିଲି ଗୁଡାକ ବି ଆପଣ ଠିକ ରହିବା ଦରକାର। ତ ଦେଖନ୍ତୁ, ଆମର ଇଣ୍ଟେଷ୍ଟାଇନଟା କଣ? ଆମର ଇଣ୍ଟେଷ୍ଟାଇନ ଧୀରେ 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 ଏଇଭଳିଆ, ଆପଣ ତ ପ୍ରତ୍ୟେକ ଦିନ ଖରାପ ଜିନିଷ ଖାଉଛନ୍ତି, ଏଇଭଳିଆ ଆପଣଙ୍କର ମଇଳା ହେଇକି ରହିଯିବ। ଆଉ ଇଣ୍ଟେଷ୍ଟାଇନଟା କଣ ହବ? ଯଦି ମଇଳା ହେଇଗଲା, ଧୀରେ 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 ଖରାପ ହେଇଯିବ। ଆପଣଙ୍କର ଯୋଉ ପେଟର ଗ୍ୟାସ୍ ହେବ, ଆଉ କଣ ହବ, ଏସିଡିଟି ହେବ, ଆଉ ଧୀରେ ଧୀରେ ଅଲସର ଆଡକୁ ଗତି କରିବ। ଆପଣ ଭାବିବେ ଯେ ଏଇ 5 ଟଙ୍କିଆ ବଟିକା ଖାଇଦେଲି, ମୋର ଠିକ ହେଇଗଲା ପେଟ, ମୁଁ ପ୍ରତ୍ୟେକ ଦିନ ଖାଉଛି। ସେଇଭଳିଆ କରି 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 ଆପଣ ରୋଗ ବଢେଇ ବଢେଇ ଚାଲିଥିବେ ଏବଂ କଣ କରିବେ, ଲାଷ୍ଟରେ ଆପଣଙ୍କର ସିଧା ହସ୍ପିଟାଲ ଯିବେ, ଲାଷ୍ଟରେ ଡାକ୍ତର କହିବ ରାମ ରାମ ସତ୍ୟ ହେ। ତ ସେଟାକୁ ଠିକ କରିବା ପାଇଁ ତଳେ ଦେଖନ୍ତୁ ଇଣ୍ଟେଷ୍ଟାଇନ ଗୁଡାକ କେମିତି କ୍ଲିଅର ଅଛି। ସେ କ୍ଲିଅର କରିବା ପାଇଁ ଆମ ପାଖରେ ବଢିଆ ବଢିଆ ଜିନିଷ ଅଛି। The ideal and clean intestine, ଏଇଭଳି ଆମର ପେଟଟା ସହିବା ଦରକାର। ପ୍ରତ୍ୟେକ ଦିନ ଯୋଉ ଇଣ୍ଟରନାଲ କ୍ଲିଞ୍ଜିଂ ବୋଲି ମୁଁ କହୁଥିଲି, ପେଟଟାକୁ ସଫା କରିବା ପାଇଁ, କଚଡ଼ା ଗୁଡାକ ବାହାର କରିବା ପାଇଁ ହେଲେ ଆମ ପାଖରେ ପ୍ରଡକ୍ଟ ଅଛି। ସେଇ ପ୍ରଡକ୍ଟ ଖାଇବେ ଏବଂ ଆପଣଙ୍କର ଇଣ୍ଟେଷ୍ଟାଇନ ଗୁଡାକ ସଫା କରିଦେବେ। ସେଥିପାଇଁ ଆପଣଙ୍କର ଆଲକାଲାଇନ ୱାଟର ବି ଦରକାର। ଯୋଉ ଆଲକାଲାଇନ ୱାଟର ବାବଦରେ ଆପଣଙ୍କର ଭଲ କି ଯିବେ, ଆପଣଙ୍କର ଆଉ ଧୀରେ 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 ଜାଣିବେ। ଜାଣିଲା ପରେ ଆପଣଙ୍କର ଏଇଟା କଣ, what is alkaline water, ଆପଣ ଭଲ କି ଜାଣନ୍ତୁ, ତାପରେ ଯାଇକି ଲୋକଙ୍କୁ କହିବେ। ଆପଣ ଯଦି ଜାଣିନାହାନ୍ତି ଆଉ ଲୋକଙ୍କୁ ଯାଇକି କହିବେ, ତାହେଲେ ଅସୁବିଧାରେ ପଡିଯିବେ। ଏଇଠି ଦେଖନ୍ତୁ 1, 2, 3 ନମ୍ବର। 3 ନମ୍ବରରେ ୱାଟର ସର୍ଟେଜ। ଆପଣଙ୍କର ଯଦି ଭଲ ପାଣି ପିଉନାହାନ୍ତି, ତାହେଲେ ଆପଣଙ୍କର ବଡିରେ ଆପଣଙ୍କର ପାଣିର ଅଭାବ ଦେଖେଇବ। ଆପଣଙ୍କର ଶରୀରରେ ଜଳର ଅଭାବ ଯଦି ଦେଖେଇବ, ଆମର ମେସିନ କହିବ ଆପଣଙ୍କର ଜଳରେ ଦେହରେ ଜଳ ଠିକ ଅଛି କି ନାହିଁ। ଆପଣ ଭାବିବେ ଯେ ମୁଁ ଆଜ୍ଞା 5 ଲିଟର, 6 ଲିଟର ପାଣି ପିଉଛି, କିନ୍ତୁ ମୋ ଦେହରେ ଆପଣ ଯୋଉ କହୁଛନ୍ତି ପାଣିର ଅଭାବ, ତାହେଲେ ଆପଣ ଭୁଲ କହୁଛନ୍ତି। ଆମେ ଭୁଲ କହୁନୁ, ମେସିନ ଠିକ କହୁଛି। ଆଉ ଯାହା ଫଳରେ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ଦେଖେଇବ। ଏଇଟା ଦେଖନ୍ତୁ ବେସିକ କ୍ୱାଲିଟିରେ ଆପଣ ଏଇ ଯୋଉ କଲିଜା, ତାପରେ ଆପଣଙ୍କର କଲିଜା, କଲିଜା ଯାହା ବି ଖାଇବେ, ଆପଣ ଯାହା ବି ଖାଆନ୍ତୁ, ଆପଣ ଯୋଉ ପାଣିଟା ବି ପିଉଛନ୍ତି, ସେ ପାଣିଟା ବି ଆପଣ ଲିଭର ବାଟ ହେଇକି ଯିବ। ଦେଖନ୍ତୁ, ଇଣ୍ଟେଷ୍ଟାଇନ ରୁ ପୁରା ଡାଇରେକ୍ଟ ପାଇପ୍ ଲାଗିଛି ପୁରା କଲିଜାକୁ। କଲିଜା ଆପଣଙ୍କର ସେଟାକୁ ଗ୍ରହଣ କରିବ। ତାପରେ ଆପଣ ଯଦି ଭାତ, ଡାଲି, ତରକାରୀ ଆପଣଙ୍କର ଯାହା ବି କଲେ, ଯାହା ବି ଖାଇଲେ, ଆପଣ ବାହାରେ ଯାଇକି ଆଳୁଚପ, ଗୁଲଗୁଲା, ସିଙ୍ଗଡ଼ା ଖାଇକି ଆସିଲେ, ସବୁ ଯାକ ଆପଣଙ୍କର ତାର ନ୍ୟୁଟ୍ରିସନ, ତାର ସାର ଜିନିଷଟା, ସବୁ ଯାକ ଜିନିଷ ଯିବ ଲିଭରକୁ। ଆପଣ ଭାବୁଛନ୍ତି ମୁଁ ଖାଇଦେଲି ଏବଂ ଝାଡ଼ା ଗଲି, ଆମର ସବୁ ଠିକ ହେଇଗଲା। ନା, ଆପଣଙ୍କର ଯାହା ଖାଇଥିବେ, ଯାହାର ବିଷାକ୍ତ ଜିନିଷ ଅଛି, ସବୁ ଯାକ ଯାଇକି ଲିଭରକୁ ଯିବ। ଆପଣ ଭଲ ଜିନିଷ ଖାଇଛନ୍ତି, ସବୁ ଯାକ ଲିଭରକୁ ଯିବ। ଆପଣ ଭିଟାମିନ, 11 ପ୍ରକାର ଭିଟାମିନ ଖାଇଛନ୍ତି, 9 ପ୍ରକାର ପ୍ରୋଟିନ ଖାଇଛନ୍ତି, ଆଉ ଆପଣଙ୍କର କଣ 13 ପ୍ରକାରର କେମଡି ମିନେରାଲ ଯାହା ବି ଖାଇଛନ୍ତି, ସବୁ ଯାକ ଲିଭର ବାଟ ହେଇକି ଯିବ, ମନେ ରଖନ୍ତୁ। ତେଣୁକି ଏଇ ଲିଭରକୁ ଠିକ ରଖିବା ପାଇଁ ଏ ପାରାମିଟରଟା ଜାଣିବା ପାଇଁ ପଡିବ। ଆପଣ ଯେତେବେଳେ ଯିବେ ହସ୍ପିଟାଲକୁ, ମୋର ପେଟ ଠିକ ନାହିଁ, ଆପଣଙ୍କ ଲିଭର ଫ୍ୟାଟ କଣ୍ଟେଣ୍ଟଟା କେବଳ ସେମାନେ କହିବେ। ଆଉ ଯୋଉ ଚାରିଟା ଉପରେ ଜିନିଷ ପାରାମିଟର ଅଛି, ପ୍ରୋଟିନ ମେଟାବଲିଜିମ, ଏନର୍ଜି ପ୍ରଡକ୍ସନ ଏବଂ ଡିଟକ୍ସିଫିକେସନ ଫଙ୍କସନ, ବାଇଲ ସିକ୍ରେସନ, ଏ ଚାରିଟା ଜିନିଷ କୌଣସି ଲ୍ୟାବରେ ଆପଣଙ୍କର ପରୀକ୍ଷା ହେଇପାରିବନି। ଆପଣ ଜାଣିପାରିବେନି ଆପଣଙ୍କ ଲିଭର ପୋଜିସନ କଣ। ଆଗକୁ 100% ଆପଣଙ୍କୁ ପ୍ରୋବ୍ଲେମରେ ପଡିବ ଯଦି ପ୍ରୋଟିନ ମେଟାବଲିଜିମ ଆପଣଙ୍କର ୱିକ୍ ଅଛି, ଏନର୍ଜି ପ୍ରଡକ୍ସନ ଯଦି ୱିକ୍ ଅଛି, ଡିଟକ୍ସିଫିକେସନ ଯଦି ୱିକ୍ ଅଛି, ଆଉ ବାଇଲ ସିକ୍ରେସନ ଯଦି ୱିକ୍ ଅଛି, ତାହେଲେ 100% ଆପଣ ପ୍ରୋବ୍ଲେମ ପଡିବେ। ସେଥିପାଇଁ ଆମ ପାଖରେ ବିଭିନ୍ନ ପ୍ରକାର ପ୍ରଡକ୍ଟ ଅଛି, ସେଗୁଡାକ ଖାଇଲେ ଆପଣ ଠିକ କରିପାରିବେ। ଏଟା ଜାଣିବା ଦରକାର, ପ୍ରୋଟିନ ମେଟାବଲିଜିମ ମାନେ କଣ? ପ୍ରୋଟିନ ମେଟାବଲିଜିମ ଯଦି ହଉନି, ତାହେଲେ ଆମର ଶରୀରରେ କଣ ଅସୁବିଧା ହବ? ଏନର୍ଜି ପ୍ରଡକ୍ସନ ଯଦି ହଉନି, ଆମ ଲିଭର କରିପାରୁନି, ତାହେଲେ କଣ ହବ? ଡିଟକ୍ସିଫିକେସନ ଫଙ୍କସନ ଯଦି କରିପାରୁନି, ତାହେଲେ କଣ ହବ? ବାଇଲ ସିକ୍ରେସନ ଫଙ୍କସନ ଯଦି କମ ଅଛି, ତାହେଲେ କଣ ହବ? ସବୁ ତାକର ସିମ୍ପଟମ ଆପଣଙ୍କର ଶରୀରରେ ଦେଖେଇବ। ଆପଣ ଯଦି ଜାଣିବା ଦରକାର, ତାହେଲେ ଯାଇକି ଆପଣ ଗୋଟେ ଲୋକକୁ ଠିକ ଦେଇପାରିବେ, ନିଜକୁ ସୁସ୍ଥ ରଖିପାରିବେ। ଆପଣ ଯୋଉ ପ୍ରୋଟିନ ଯୋଉ କହିଲି ଏବେ, 9 ପ୍ରକାର ପ୍ରୋଟିନ ଆପଣ ଖାଆନ୍ତୁ, ଯଦି ଆପଣଙ୍କ ଲିଭର ଠିକ ନାହିଁ, ତାହେଲେ ପ୍ରୋଟିନଟା ଆପଣଙ୍କ ଶରୀରରେ ଯାଇକି ଉଲ୍ଟା କାମ କରିବ। ଆମର ବାରମ୍ବାର ମୁଁ କହୁଛି, ज्यादा होने से अमृत भी विष हो जाएगा। ମାନେ ଯଦି ଆପଣ ଭଲ ଖାଦ୍ୟ ବି ଜଣକୁ ପ୍ରୋଟିନ ଦେଇଛନ୍ତି, ଆପଣ ଲିଭର ତାର ଠିକ ନାହିଁ, ତାହେଲେ ଯୋଉ ହାଇ ପ୍ରୋଟିନର ଯୋଉ ଯେ କୌଣସି ଆମର ପ୍ରଡକ୍ଟ ଅଛି ଆପଣ ଦେଇଛନ୍ତି, ତାହେଲେ ଆପଣଙ୍କର କଣ କରିବ? ଯଦି ଠିକ ନାହିଁ, ତାହେଲେ ଆପଣଙ୍କର କଣ କରିବ? 100% ଆପଣଙ୍କୁ ଉଲ୍ଟା କାମ କରିବ। ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ଲୋକ କହୁଛନ୍ତି, ପେସେଣ୍ଟ ଆସୁଛନ୍ତି, ବହୁତ କଥା କହୁଛନ୍ତି, ଆମେ ତ ଆଜ୍ଞା ଖରାପ ଜିନିଷ ବାହାରେ କିଛି ଖାଉନୁ କିମ୍ବା ମାଛ ମାଂସ ଖାଉନୁ, ତଥାପି କାହିଁ ମୋର ଏସବୁ ରୋଗ ହଉଛି? ତାର ରୋଗ ହଉଛି ଆପଣଙ୍କର ଯୋଉ ଲିଭରକୁ ଖାଦ୍ୟ ଦଉନାହାନ୍ତି। ଲିଭର ଯାହା ଖାଇବା କଥା ତାକୁ ଆପଣ ଦେବେନି, ଅଲଗା ଜିନିଷ ଖାଇବେ, ତ ଆପଣ ପ୍ରୋଟିନ ମେଟାବଲିଜିମ ସେ କରିପାରିବନି, ଯାହା ଫଳରେ ରୋଗ ତିଆରି ହବ। ତାର ସାଇଡ ଇଫେକ୍ଟରେ ବିଭିନ୍ନ ପ୍ରକାର ରୋଗ ତିଆରି ହବ। ଏଇ ଜିନିଷଟା ଆମର ଜାଣିବା ପାଇଁ ଆମର ଯୋଉ କ୍ୟୁମାର ଟ୍ରେନିଂ ପ୍ରୋଗ୍ରାମ ରଖା ହଉଛି। ଧୀରେ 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 ଆପଣ ଏଗୁଡାକ ହିଣ୍ଟସ ଦିଆ ହଉଛି। ଏଠି ଆପଣଙ୍କର ବୁଝା ହଉନି, ଏଟା ଦିଆ ହବ। ଆପଣ ଆଗେ ଜାଣନ୍ତୁ, ଆପଣଙ୍କର ମାଇଣ୍ଡ ସେଟଅପ୍ କରନ୍ତୁ, କ୍ୟୁମାର ରଖନ୍ତୁ, ଲାପଟପ୍ କିଣନ୍ତୁ, ଏଗୁଡାକ, ତାହେଲେ ଆପଣ ଭଲ ରୋଜଗାର କରିପାରିବେ। ନିଜକୁ ଇନଭେଷ୍ଟ କରାନ୍ତୁ, ନିଜକୁ ନିଜ ଶରୀର ଭିତରେ ଇନଭେଷ୍ଟ କରାନ୍ତୁ, ନିଜ ନଲେଜକୁ ଇନଭେଷ୍ଟ କରାନ୍ତୁ, ନଲେଜକୁ ବଢାନ୍ତୁ। ନଲେଜ ଯଦି ବଢିବନି, ତାହେଲେ ଆପଣଙ୍କ ମାର୍କେଟକୁ କେବେ ବି ଫେସ୍ କରିପାରିବେନି। ଆପଣଙ୍କର ପ୍ରଡକ୍ଟ ବିକ୍ରି ହବନି, ଆପଣଙ୍କୁ ଲୋକ ବଦନାମ କରିବେ, ଆପଣଙ୍କୁ ରାସ୍ତାରେ ଦେଖିଲେ ସେମାନେ ମୁହଁ ମୋଡ଼ିବେ, ନା ଇଏ ଆସିଲା ଏ ଲିଭର କେୟାର ବିକିବା ପାଇଁ, ଇଏ ଆସିଲା ପ୍ରୋଟିନ ବିକିବା ପାଇଁ। କିନ୍ତୁ ସେ ପ୍ରୋଟିନଟା ସେ ଲୋକର କାମ କରିବ କି ନ କରିବ, ସେ ଜିନିଷଟା ଆପଣଙ୍କୁ ଜାଣିବା ପାଇଁ ପଡିବ। ଦେଖନ୍ତୁ, ଏଇଠି ପ୍ରୋଟିନ ମେଟାବଲିଜିମ୍, ଆମର ଯୋଉ ଡିଟକ୍ସିଫିକେସନଟା ଲିଭର କେମିତି କରୁଛି। ଭିଡିଓ କ୍ଲିୟର ଆସୁଥିବ, ଆପଣ ନିଜେ ଜାଣୁଥିବେ। ଏଇ ଯୋଉ ବାହାରେ ଯୋଉ ବିଷାକ୍ତ ଗୁଡାକ ଯେ ଗଲା, ଲେଫ୍ଟ ସାଇଡ ଭଲ ଲିଭର ତା ଉପରେ ଛାପି ହେଇଗଲା, ଏମିତି ହେଲା। ଆଉ ଧୀରେ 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 ସେ ଲିଭରଟା ଆପଣଙ୍କର ଖରାପ ହବ। ଡିଟକ୍ସିଫିକେସନ ଖରାପ କରି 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 ଆପଣ ଖରାପ ଖାଦ୍ୟ ଖାଉଛନ୍ତି, ସେ ଡିଟକ୍ସିଫିକେସନ ବିଷ ଗୁଡାକ ଛାଣି ଛାଣି ରଖିବ ଏବଂ ନିଜେ ଖରାପ ହବ। ଯେତେବେଳେ ନିଜେ ଖରାପ ହେଇଯିବ, ସେତେବେଳେ ଯାଇକି ଯିବେ ଆପଣ, ନାଇଁ, ମୋର କଣ ଗୋଟେ ହଉଛି ପେଟରେ, ମୁଁ